ମୁଁ ପ୍ରକୃତରେ ମୋ ଫୋନ୍ ସୁଇଚ୍ ଅଫ୍ ଥିଲା 5ଟା ପର୍ଯ୍ୟନ୍ତ ଦିନ ଗୋଟାଏରୁ। ମୁଁ ଏଠି ଗୋଟେ ବହିର ପ୍ରୁଫ୍ କରେକ୍ସନ୍ରେ ବ୍ୟସ୍ତ ଥିଲି ଏବଂ କେନ୍ଦ୍ରାପଡ଼ାର ଓଡ଼ିଶା ସାହିତ୍ୟ ଏକାଡେମୀର ସଭ୍ୟ ଥିବା ଶ୍ରଦ୍ଧେୟ ସରୋଜ ମୋ ଘରେ ଆସିକି ପହଞ୍ଚିଲା ଏବଂ ଏ ଖବରଟି ଦେଲା ଯେ ମୁଁ ଅତିବଡ଼ି ପୁରସ୍କାର ପାଇଛି। ଏମିତି ଆସେ ଅପ୍ରତ୍ୟାଶିତ ଭାବରେ କେତେବେଳେ କେମିତି ମୋ ପାଖକୁ ପୁରସ୍କାର ଆସିଛି, ମୋତେ ବିସ୍ମିତ କରିକି। ଏଇଥିପାଇଁ ଯେ କୌଣସି ପୁରସ୍କାର ପାଇଁ ଆଶା କରୁନଥିବା କିମ୍ବା ହାଇଁ ପାଇଁ ହେଉନଥିବା ମୁଁ ଜଣେ ବ୍ୟକ୍ତି, ଏ ସମ୍ପର୍କରେ ମୋର ସମ୍ପୂର୍ଣ୍ଣ ନିରାସକ୍ତ ଭାବ ଅଛି ବୋଲି ମୁଁ ଦାବି କରେ। ତା କାରଣ ହେଉଛି କ'ଣ ନା, ଗୋଟେ ଉତ୍କୃଷ୍ଟ ଗପ ମୁଁ ଯଦି ଲେଖିବା ପାଇଁ ସକ୍ଷମ ହେଲି, ତାହେଲେ ସେ ଆନନ୍ଦ ତୁଳନାରେ ଯେକୌଣସି ପୁରସ୍କାର ପ୍ରାପ୍ତିର ଆନନ୍ଦ କେବେ ହେଲେ ସମକକ୍ଷ ହୋଇପାରିବ ନାହିଁ। ସେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟାଏ ଆଧ୍ୟାତ୍ମିକ ଅନୁଭୂତି, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟାଏ ପରିପୂର୍ଣ୍ଣତାର ଅନୁଭୂତି ଏବଂ ସେ ଅନୁଭୂତିଟି ହେଉଛି ମୋ ପାଇଁ ସବୁଠାରୁ ବଡ଼ କୌଣସି ପୁରସ୍କାର ପ୍ରାପ୍ତିଟା। ଯେତେବେଳେ ଜଗନ୍ନାଥଙ୍କ କୃପା ହେଇଛି, ଅତି ବଡ଼ି ଜଗନ୍ନାଥ, ଜଗନ୍ନାଥଙ୍କର ଅନୁଭୂତି ଆଉ ପାଖରେ ତୁଳସୀ କ୍ଷେତ୍ରର ବଳଦେବଜୀଙ୍କ ଅନୁଭୂତି, ଏମିତି କିଛି ବର୍ଣ୍ଣନା ଅଛି କି ଆମ ହୃଦୟର କଥା ଆଜି ଆପଣ କହିବେ? ମୋ ହୃଦୟର ଗୋଟେ କଥା ମୁଁ କହୁଛି, ସେ ହେଲା ଭାଗବତରେ ଏ ପ୍ରକାରର ଧାଡ଼ି ସବୁ ଅଛି, ଯେଉଁ ଧାଡ଼ିର ତାତ୍ପର୍ଯ୍ୟ, ଯେଉଁ ଧାଡ଼ିର ସାବଲୀଳତା, ଯେଉଁ ଧାଡ଼ିର ଅନ୍ତର୍ଦୃଷ୍ଟି ଏତେ ବ୍ୟାପକ, ଏତେ ବିଶାଳ ଯେ ବେଳେବେଳେ ମୁଁ ଭାବେ ଯେ ମୋର ସମୁଦାୟ ସୃଷ୍ଟି ଯଦି ସେଇ ପ୍ରକାରର ଅନୁଭୂତି ପାଠକମାନଙ୍କ ପାଖକୁ ଆଣିଦେବାର କିଞ୍ଚିତ ସକ୍ଷମ ହୁଏ, କିଞ୍ଚିତ, ତାହେଲେ ମୋ କଲମ ଧରିବାଟା ସାର୍ଥକ ହେବ। ମୁଁ ଚାହେଁ ଯେ ଜଗନ୍ନାଥ ଦାସଙ୍କର ଭାଗବତର ଅନ୍ତତଃ କେତେକ ଧାଡ଼ି ଆମ୍ଭମାନଙ୍କର ସବୁବେଳେ ସ୍ମରଣରେ ଥାଉ ଏବଂ ଆମ୍ଭମାନଙ୍କର ଜୀବନଚର୍ଯ୍ୟା ତା ଉପରେ ଆଧାରିତ ହୋଇକରି ରହୁ। ମୁଁ ଏ କଥାଟି କେତେକ ସଭାରେ ମଧ୍ୟ ମୁଁ କହିଛି। ନିହାତି ନା ନିହାତି, ଯେଉଁ ଯୁବପିଢ଼ି ପିଢ଼ିଙ୍କ ପାଇଁ କ'ଣ ପ୍ରେରଣା ଆପଣଙ୍କ ରହିବ ଭାଷାକୋଷର ସାହିତ୍ୟର? ସେମାନଙ୍କ ପାଇଁ ମୋର ପ୍ରକୃତରେ କୌଣସି ବାର୍ତ୍ତା ନାହିଁ, ବାର୍ତ୍ତା ମୁଁ କାହିଁକି ଦେବି? ସେମାନେ ଆଜିକାଲିକାର ପିଲାମାନେ ସେମାନେ ବହୁତ ଜାଣିଛନ୍ତି, ବହୁତ ସେମାନେ ସ୍ମାର୍ଟ ଏବଂ ସେମାନଙ୍କର ବୈଷୟିକ ଜ୍ଞାନ ବହୁତ ବେଶୀ। ମୁଁ କେବଳ କହିବି ଗୋଟିଏ କଥା ଯେ ସବୁବେଳେ ଆନ୍ତରିକ ଉଦ୍ୟମଟା ଦରକାର ଯେକୌଣସି କ୍ଷେତ୍ରରେ। ଜୀବନରେ ଯଦି ସଫଳତା ବୋଲି କ'ଣ କିଛି ଗୋଟେ ଜିନିଷ ଥାଏ, ତାହେଲେ ତାକୁ ହାସଲ କରିହୁଏ କେବଳ ନିଜର ସାମଗ୍ରିକ ଶକ୍ତି, ଚେତନା, ଭାବନା ଏକୀଭୂତ କରିକିରି ତାର ଅନୁଧାବନ କଲେ। କଠୋର ପରିଶ୍ରମ ଯଦି ନାହିଁ, ତାହେଲେ କେବେ ହେଲେ କିଛି ସମ୍ଭବ ନୁହେଁ। ଜମା ଯାହା ସବୁ ଆମେ ଦେଖୁଛୁ କେବଳ ପରିଶ୍ରମ ଏବଂ ନିଷ୍ଠା ତାଦ୍ୱାରା ହିଁ ସମ୍ଭବ ହେଇଛି। ଆଉ ଗୋଟେ ଦୁଇଟା ଲେଖା ଲେଖିଦେଇ ସାରିଲା ପରେ ସଫଳତା ଆସିଗଲା କିମ୍ବା ଆଉ କ'ଣ କିଛି ବଡ଼ ଜିନିଷ ଗୋଟେ କ'ଣ କିଛି ମିଳିଯିବ, ଏ ପ୍ରକାରର ଭାବନା ଭାରି ଭ୍ରମାତ୍ମକ। ମୁଁ କେବଳ ଚାହେଁ ଯେ ଯେଉଁମାନେ ଲେଖାଲେଖି କରୁଛନ୍ତି ସେମାନେ ଅତି କମରେ 100 ଖଣ୍ଡେ ଉତ୍କୃଷ୍ଟ ଗଳ୍ପ ଉପନ୍ୟାସ ସେମାନେ ପଢ଼ନ୍ତୁ। ଏବଂ ସେ ଗଳ୍ପ ଉପନ୍ୟାସ କାହିଁକି ଉତ୍କୃଷ୍ଟ ହେଇଛି ସେ ସମ୍ପର୍କରେ ମଧ୍ୟ ପ୍ରାଞ୍ଜଳ ଭାବରେ ଗୋଟେ ଧାରଣା ସୃଷ୍ଟି କରନ୍ତୁ ନିଜ ଭିତରେ ଏବଂ ନିଜକୁ ଆକଳନ କରନ୍ତୁ ସେହି ପରିପ୍ରେକ୍ଷୀରେ ସେମାନଙ୍କର ସ୍ଥାନଟା କେଉଁଠି। ମୁଁ କେବଳ ଏଇଆ ହିଁ ସେମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ସେମାନେ ମୋ କଥା ଶୁଣିବା ପାଇଁ କେୟାର କରନ୍ତି। ଏଇ ଯେଉଁ ଆଜି ଏତେ ବଡ଼ ଅତି ବଡ଼ ଜଗନ୍ନାଥ ଦାସ ପୁରସ୍କାର ପଡ଼ିଲା, ଏହାର ପଛ ପଟରେ ଜଣଙ୍କର କିଛି ହାତ ଥାଏ, ସେମିତି କିଛି ଆପଣଙ୍କର ପଛରେ କିଛି
निज परिवार हौ कि जगन्नाथंकर हौ किछि साय माने आपनकर संगसतिनकर हौ एम छोटा बुलु किछि प्रयास थिला कि आपन पाखरे त हो ए पर्यंत सुनतु ए जिनिस ए जिनिस गोडा कर प्रभाव इत्ते गोडा दिगरु आसी थाए जे केते बेले केमिति एमती के हाट हाटर बसीथवा गोटे अचिन्हा युवक जड़े मत बर्षे दु वर्ष पूर्वे कही था ता सहित मोर परिचय ना जमा सी अल्प किसी शाग धरिक बिक्री करूला ताकू शाग कि मो पास रेजा ना दवापाई कह सर आप हाटर फेरला बेलू मत पैसा टा दे मुकली बाबू मोर जो मन न पड़ो कौन हो शुणु सी कौन कहला कह सर मुझे जाणी आपत निश्चित से पैसा टा दे आपण पैसा न पाई केवे हाटर जापारे ना ता परवर्त वाक्यटा मत आस्मित कला कहला सर हाट को जिते लोक आसती आपण को मत सब भल लगे ए कथाटी शुणी सारापर मुझे भावी जो या ठारू आउ बहुत बड़ आनंददायक प्राप्ति मो जीवन केवे आसबना अपरिचित गोटे पाठ साठ पढ़ी शाग बिक्री करुच्ची से मत कह आपण ही मत सब भल लगती या ठार कौन ये प्राप्ति सार्थक ही जाए जीवन से आज भावुना आपण परिणत बयस आज गोटे बड़ सार्थक मिली बोली खुशी लगुच खुशी कहीं न लगे ता छड़ा ये पुणी गतिबड़ी ना रे ये पुरस्कार प्रचलन होगन्नाथ नाम रही भितर खुशी तो लग खुशी लगुच किसी जगन्नाथ अनुभूति ना आपंकर बहुत अच्छी अद्भुत अनुभूति अच्छी से सबू मु गोटे दीटा लेखि सारी बर्तमान मत वर्णना करने कहतु ना मु भावुची बोधे मु वर्णना करने सक्षम न हो पाए मो बाष्परुद्ध हो गए अनुभूति हो मु स्वप्न देखिली मु जगन्नाथ गर्भगृह अच्छी एकुटिया अच्छी तीन ठाकुर सामने हजार हजार प्रदीप प्रदक्षिण करे ये सतेजपुरी ब्रह्मांड मालमाल ही प्रदक्षिण करूला ठाकुर आगे मुकुटिया ही से गर्भगृह से आलोक द्वारा ही से गर्भगृह उद्भासित होगा मो निद भांगा बेलू मो आखिर केवल लोह ही झरूला आहरी सान सान बहुत अनुभूति अच्छी से सब कहवापी ये बोधे परिसर ना कि शुणापी हे तो लोक मान बहुत ही आग्रह न थी पाए सर आपण घर हूँ केन्दुझर केन्दुझर जिले में जे कि घटका तारिणी आपण किंतु आज जो आपणकर जो बड़ उपाधि मिलला तुलसी क्षेत्र में बलदेवजी पीठ से जे कि जगन्नाथ बड़ भाई बलदेवजी पीठ से मिलला भाग्यवान नही कौन जड़े गोटे देवकी एवं आउ गोटे दशदा पाईपर मु बोधे से प्रकार जड़े भाग्यवान लोक केन्दुझर मोपी देवकी आंद्रापड़ा मोपी दशदा एवं ये दुईटी जाक केन्दुझर एवं केन्द्रापड़ा विविध भाव अदृश्य भाव मत परिपुष्ट कर मोर ज्ञान बढ़ई मोर सृजनशीलता को आहुरी प्रखर करी।